ଓମ୍ ଶାନ୍ତି ଆଜି ପନ୍ଦର ମାର୍ଚ୍ଚ ଦୁଇହଜାର ତେଇଶର ବାବାଙ୍କର ମଧୁର ମହାବାକ୍ୟ ବାବା ସାରରେ ବତାଉଛନ୍ତି ମିଠେ ବଚେ ସେବାରେ କେବେ ହେଲେ ଅଳସୁଆ ହେବାର ନାହିଁ ବିଚାରସାଗର ମନ୍ଥନ କରି ବାବା ଯାହା ଶୁଣାଉଛନ୍ତି ତାକୁ କାର୍ଯ୍ୟକାରୀ କରିବାର ଅଛି ବାବା ପ୍ରଶ୍ନ ଆଜି ପଚାରୁଛନ୍ତି ବାବା କେଉଁ ପିଲାମାନଙ୍କ ଉପରେ ସର୍ବଦା ଖୁସି ହୋଇଥାନ୍ତି ତ ଉତ୍ତରରେ ବତାଉଛନ୍ତି ବାବା ଯେଉଁମାନେ ନିଜର ସେବା ନିଜେ ହିଁ କରୁଛନ୍ତି ବାବାଙ୍କୁ ଅନୁକରଣ କରୁଛନ୍ତି ସୁପୁତ୍ର ଅଟନ୍ତି ବାବାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଚାଲୁଛନ୍ତି ଏହିଭଳି ପିଲାମାନଙ୍କ ଉପରେ ବାବା ଖୁସି ହୋଇଥାନ୍ତି ବାବା କହୁଛନ୍ତି ପିଲାମାନେ କେବେବି ନିଜ ଉପରେ ଅକୃପା କର ନାହିଁ ନିଜକୁ ନିଜେ ସାବଧାନ କରିବା ପାଇଁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ଚିତ୍ର ପକେଟରେ ରଖ ଏବଂ ତାକୁ ବାରମ୍ବାର ଦେଖୁଥାଉ ତେବେ ତୁମେ ବହୁତ ଖୁସିରେ ରହିବ ରାଜ ତୋର ନିଶାରେ ରହିପାରିବ ଓମ୍ ଶାନ୍ତି ଯାହାଙ୍କର ମହିମା ତୁମେମାନେ ଶୁଣୁଛ ସିଏ ତୁମର ସମ୍ମୁଖରେ ବସି ରାଜଯୋଗ ଶିଖାଉଛନ୍ତି ଯିଏ ଯାହା କିଛି କରିଯାଇଛନ୍ତି ତାଙ୍କ ପଛରେ ତାଙ୍କର ମହିମା ଗାୟନ କରାଯାଇଥାଏ ଯେପରି ଶଙ୍କରାଚାର୍ଯ୍ୟ ନିଜର ସନ୍ନ୍ୟାସ ଧର୍ମ ସ୍ଥାପନ କରିଯାଇଛନ୍ତି ତେବେ ତାଙ୍କର ମହିମା ଏହିଠାରେ ହିଁ ବର୍ତ୍ତମାନ ନିଶ୍ଚିତ ଭାବରେ ହେବ ଏହାକୁ ସନ୍ନ୍ୟାସୀମାନଙ୍କର ବଂଶାନୁକ୍ରମ ବୋଲି କହିବା ନାହିଁ ଅନ୍ୟ ଧର୍ମରେ ତ ରାଜାମାନଙ୍କର ବଂଶାନୁକ୍ରମ ଚାଲିଥାଏ ସନ୍ନ୍ୟାସୀମାନଙ୍କର ରାଜାମାନଙ୍କ ଭଳି ବଂଶାନୁକ୍ରମ ଚାଲି ନଥାଏ

ଭବିଷ୍ୟତର ସେହି ନାମ ରୂପ ବାଲା ଚିତ୍ର ତ ହାତକୁ ଆସିପାରିବ ନାହିଁ ତୁମେ ଜାଣିଛ ଯେ ଆମେ ଏବେ ରାଜଯୋଗ ଶିଖୁଛୁ ପୁଣି ମୁକୁଟ ସହିତ ରାଜପଥ କରିବୁ ସେହି ନାମ ରୂପ ଆଦି ସବୁ ବଦଳିଯିବ ଏହି ଚିତ୍ର ମଧ୍ୟ ପିଲାମାନଙ୍କୁ ନିଜ ପାଖରେ ରଖିବା ଉଚିତ ଯେଉଁ ପିଲାମାନେ ଭାବୁଛନ୍ତି କି ଆମେ ଭବିଷ୍ୟତର ରାଜପଦ ପାଇବୁ ସେହିମାନେ ହିଁ ରାଜପଦ ପାଇବେ ଯେଉଁମାନେ କି ବ୍ରାହ୍ମଣ କୁଳଭୂଷଣ ଅଟନ୍ତି ଏବଂ ଯାହାଙ୍କର ନିଶ୍ଚୟ ରହିଛି ନିଶ୍ଚୟ ତ ସମସ୍ତଙ୍କର ହେଉଛି କହୁଛନ୍ତି ଆମେ ନାରାୟଣଙ୍କୁ ବରଣ କରିବୁ ତେବେ ତାଙ୍କ ପାଖରେ ରାଜଯଗର ଚିତ୍ର ଉପରେ ରାଜବତର ଚିତ୍ର ଏବଂ ତା ଉପରେ ଶିବ ବାବାଙ୍କର ଚିତ୍ର ଥିବା ଦରକାର ଏହା ମଧ୍ୟରେ ଥିବା ପ୍ରଭେଦ ଦେଖାଇବା ଉଚିତ ସିଏ ଶଙ୍କରାଚାର୍ଯ୍ୟ ଇଏ ଭଗବାନ ଶିବାଚାର୍ଯ୍ୟ ଇଏ ଜ୍ଞାନର ସାଗର ଅଟନ୍ତି ଶଙ୍କରାଚାର୍ଯ୍ୟ ଜ୍ଞାନ ଶୁଣାଇବା ବାଲା ଜ୍ଞାନବାନ୍ ଅଟନ୍ତି ତେବେ ସିଏ କ'ଣ ପାଇଁ ଜ୍ଞାନ ଶୁଣାଉଛନ୍ତି ହଟ୍ଟଯୋଗୀ କର୍ମ ସନ୍ନ୍ୟାସୀ କରିବା ପାଇଁ ତାଙ୍କର ଚିତ୍ର ହିଁ ଅଲଗା ଅଟେ ତାଙ୍କର ଆସନ ଅଲଗା ହୋଇଥିବାରୁ ତାଙ୍କର ମଧ୍ୟ ଚିତ୍ର ତିଆରି କରିବା ଉଚିତ ହଟ୍ଟଯୋଗୀ ଆସନ ଗେରୁ କୌପିନୀ ମାନେ ଗେରୁଆବସ୍ତ୍ର ମୁଣ୍ଡ ଲଣ୍ଡା ହୋଇଥିବା ଏହିପରି ଚିତ୍ର ଦେଖାଇବା ଉଚିତ ତେବେ ଯାଇ ଏହା ମଧ୍ୟରେ ଥିବା ପ୍ରଭେଦ ଜଣାପଡ଼ିବ ସେମାନଙ୍କର ପୁନର୍ଜନ୍ମ ଏହିଠାରେ ହିଁ ହୋଇଥାଏ ଏହି କଥା ଉପରେ ବିଚାରସାଗର ମନ୍ଥନ କରି ତୁମେ ବହୁତ କାମ ବା ସେବା କରିପାରିବ କିନ୍ତୁ ବିରଳ କେହି ଏହିଭଳି ପୁରୁଷାର୍ଥ କରୁଛନ୍ତି ମାୟା ସେବାରେ ବହୁତ ଅଳସୁଆ କରିଦେଉଛି ବହୁତ ଧୋକା ଦେଉଛି ତେଣୁ ସନ୍ନ୍ୟାସ ଧର୍ମରେ ମଧ୍ୟ ଚିତ୍ର କରି ଲେଖିଦେବା ଉଚିତ ଏହା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ହଟ୍ଟଯୋଗ କର୍ମସନ୍ୟାସ ଏବଂ କେବେ ଆରମ୍ଭ ହେଲା ପୁଣି କେବେ ଶେଷ ହେବାକୁ ଅଛି ତୁମେ କୌଣସି ବି ଧର୍ମର ତିଥି ବର୍ଷ ସହିତ ତା'ର ଆୟୁଷ ମଧ୍ୟ ବାହାର କରିପାରିବ ସମସ୍ତଙ୍କର ମଠପନ୍ତ ଅଥବା ଧର୍ମ ଗୋଟିଏ ସମୟରେ ହିଁ ଶେଷ ହୋଇଥାଏ ତେବେ ଏହିସବୁ କଥା ଉପରେ ବିଚାର ସାଗର ମନ୍ଥନ କରି ପୁଣି ଏହାକୁ କାର୍ଯ୍ୟକାରୀ କରିବା ଉଚିତ ଏହା ଭିତରେ ଥିବା ପ୍ରଭେଦ ଦେଖାଇବା ଉଚିତ ତାହା ହେଉଛି ଶଙ୍କରାଚାର୍ଯ୍ୟଙ୍କର ସ୍ଥାପନା ଏହା ହେଉଛି ଭଗବାନ ଶିବବାଙ୍କର ସ୍ଥାପନା ଏହି ରାଜଯୋଗ ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ ଶିବବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ କି ହଟ ଯୋଗର ବିନାଶ ହୋଇଥାଏ ଏବଂ ରାଜଯୋଗର ସ୍ଥାପନା ହେବାର ଥାଏ ତେଣୁ ଏହିଭଳି ଯୁକ୍ତିର ସହିତ ଚିତ୍ର ତିଆରି କରିବା ଉଚିତ ସେହି ହଟ୍ଟଯୋଗ ଦ୍ୱାପରରୁ କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିଥାଏ ଏହି ରାଜଯୋଗର ଏକୋଇଶ ଜନ୍ମ ପାଇଁ ରାଜଧାନୀ ଚାଲିଥାଏ ପୁଣି ଲେଖିବା ଦରକାର ଯେ ତାହା ହେଉଛି ହଟ୍ଟଯୋଗ ସେଥିରେ ଘରଦୁଆରେ ସବୁ ଛାଡ଼ିବାକୁ ପଡ଼ିଥାଏ ଏଥିରେ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ପଡ଼ିଥାଏ ଆମର ତ ପ୍ରତ୍ୟେକ ଚିତ୍ରର ତଳେ ଲେଖା ରହିଛି আউ কবি চিত্র তলে এভি লেখা হই নথা তুমি তিথি তার সবু জা পেঁ ঘরে নিজের রাজযোগ এবংত্ব চিত্র দেখি নিশা চড় দেবতা চিত্র সম্মুখে হাত যার আবশ্যকতা নাহি। তুমি তো নিজে হেউছ। হেঁ সম চিত্র রে খুশি নিশা চড়পণরে নিজের দেখিব। ଆମେ ଏହିଭଳି ଶ୍ରୀ ନାରାୟଣଙ୍କୁ କିମ୍ବା ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛୁ ଯଦି ନ ହୋଇଥିବ ତେବେ ଲଜା ଲାଗିବ ଯେଉଁମାନେ ଜଗରେ ରହି ବିକର୍ମ ବିନାଶ କରୁଛନ୍ତି ସେହିମାନେ ଏତେ ଉଚ୍ଚ ପଦ ପାଇପାରିବେ ଏହା ହେଲା ଭବିଷ୍ୟତ ପାଇଁ ପାଠପଢା ଏବଂ ଅନ୍ୟ ସବୁ ପାଠପଢା ହେଉଛି ଏହି ଦୁନିଆରେ ଏହି ଜନ୍ମ ପାଇଁ କିନ୍ତୁ ତୁମର ଏହା ଭବିଷ୍ୟତ ପାଇଁ ପାଠପଢ଼ା ଅଟେ ଏହା ତୁମର ବୁଦ୍ଧିରେ ରହିବା ଦରକାର ମନୁଷ୍ୟମାନେ ଯାହାଙ୍କର ଭକ୍ତି କରିଥାନ୍ତି ତାଙ୍କର ଚିତ୍ର ପକେଟରେ ରଖିଥାନ୍ତି ଯେପରି ବ୍ରହ୍ମାବାବା ଶ୍ରୀ ନାରାୟଣଙ୍କର ଚିତ୍ର ରଖୁଥିଲେ କିନ୍ତୁ ତାଙ୍କର ଏହି ଜ୍ଞାନ ନଥିଲା ଯେ ମୁଁ ଏହିପରି ହେବି ଏବେ ତ ଜାଣିଛନ୍ତି ଯେ ମୁଁ ଏହିଭଳି ହେବି ବାବା କହୁଛନ୍ତି ତୁମେ ନରରୁ ନାରାୟଣ ହୋଇପାରିବ ତେଣୁ ଏହି ଚିତ୍ର ଏବଂ ସନ୍ୟାସୀମାନଙ୍କର ଚିତ୍ର ମଧ୍ୟ ପକେଟରେ ରହିବା ଉଚିତ ମିତ୍ର ସମ୍ବନ୍ଧୀମାନଙ୍କୁ ଚିତ୍ର ଉପରେ ବୁଝାଇବା ଦ୍ୱାରା ସେମାନେ ବହୁତ ଖୁସି ହେବେ ତାଙ୍କ ଉପରେ ମଧ୍ୟ ଦୟା କରିବାକୁ ହେବ ପୁଣି କେହି ବୁଝନ୍ତୁ ବା ନ ବୁଝନ୍ତୁ ଆମର କାମ ହେଲା ପ୍ରତ୍ୟେକଙ୍କୁ ବୁଝାଇବା ଆମକୁ ଭଗବାନ ରାଜଯୋଗ ଶିଖାଉଛନ୍ତି ତାଙ୍କ ବ୍ୟତୀତ ଆଉ କେହି ବି ରାଜଯୋଗ ଦ୍ୱାରା ଲକ୍ଷ୍ମୀ ନାରାୟଣ କରିପାରିବେ ନାହିଁ ତେଣୁ ଚିତ୍ର ଦେଖିବା ଦ୍ୱାରା ଖୁସିର ନିଶା ଚଢ଼ିବ ଲୋକମାନେ ଚାକିରିକୁ ଯିବା ସମୟରେ ରାସ୍ତାରେ କୌଣସି ମନ୍ଦିର ଦେଖିଲେ ହାତ ଯୋଡ଼ିଥାନ୍ତି ତାହା ହେଉଛି ଭକ୍ତି ତୁମ ପାଖରେ ତ ଜ୍ଞାନ ଅଛି ଆମେ ହିଁ ସେହି ଦେବତା ଆମେ ଜଗଦମ୍ବାଙ୍କର ସନ୍ତାନ ଅଟୁ ଜଗଦମ୍ବା ନରରୁ ନାରାୟଣ କରିବାର କର୍ତ୍ତବ୍ୟ କରିଥାନ୍ତି ତୁମେ ମଧ୍ୟ କହୁଛ ନା ତୁମେମାନେ ମଧ୍ୟ ମାଷ୍ଟର ଜଗଦମ୍ବା ଅଟନା ତୁମର ସ୍ମାରକୀ ରୂପେ ମନ୍ଦିର ମଧ୍ୟ ରହିଛି ତୁମେ ଚୈତନ୍ୟରେ ଏଠାରେ ବସିଛ ତୁମର ବୁଝାଇବାର ଶୈଳୀ ଏପରି ସ୍ପଷ୍ଟ ହେଉ ଯାହା ଦ୍ଵାରା ମନୁଷ୍ୟମାନେ ବୁଝିଯିବେ ଦିଲ୍ଲାଡା ମନ୍ଦିରର କେତେ ସୁନ୍ଦର ସ୍ମାରକୀ ତିଆରି ହୋଇଛି ତଳେ ତପସ୍ୟାର ଚିତ୍ର ଉପରେ ବୈକୁଣ୍ଠ ଦେଖାଉଛନ୍ତି କେତେ ସୁନ୍ଦର ମନ୍ଦିର ତିଆରି ହୋଇଛି ତେବେ ଏହାର ଚିତ୍ର ତିଆରି କରି ନିଜର ଅଫିସରେ ମଧ୍ୟ ରଖିପାରିବ ଯାହାଦ୍ୱାରା ଏହାର ସ୍ମୃତି ଆସିବ ମନମନା ଭବେ ସ୍ୱଦର୍ଶନ ଚକ୍ରର ମଧ୍ୟ ସ୍ମୃତି ଆସିବ ଶିବବା ଆମକୁ ଏହି ପାଠ ପଢ଼ାଉଛନ୍ତି ପୁଣି ଆମେ ଏହିଭଳି ରାଜାରାଣୀ ହେବୁ ନିଜେ ନିଜେ ଚିତ୍ର ତିଆରି କରି ନିଜକୁ ସାବଧାନ କରୁଥାଉ ଆମେ ଏକୋଇଶ ଜନ୍ମ ପାଇଁ ପୂଜାରୀରୁ ପୂଜ୍ୟ ହେଉଛୁ ତେବେ ଚିତ୍ର ଦ୍ୱାରା ନିଜର ମଧ୍ୟ ସେବା ହେବ ଅନ୍ୟକୁ ମଧ୍ୟ ବୁଝାଇବାର ସେବା ହେବ ଏହିଭଳି ପିଲାମାନଙ୍କ ଉପରେ ବାବା ମଧ୍ୟ ଖୁସି ହେବେ ଯଦି ପିଲାମାନେ ଅନୁକରଣ ନ କରିବେ ସୁପୁତ୍ର ନ ହେବେ ତେବେ ବାବା ମଧ୍ୟ ଅସନ୍ତୁଷ୍ଟ ହେବେ କହିବେ ଯେ ପିଲାମାନେ ନିଜ ଉପରେ ତୁମେ ଅକୃପା କରୁଛ ବାବାଙ୍କ ଦ୍ୱାରା ବତାଯାଇଥିବା ରାସ୍ତାରେ ନ ଚାଲିବା ଦ୍ୱାରା ପଦଭ୍ରଷ୍ଟ ହୋଇଯିବ ତେବେ ଏପରି ଏପରି ଚିତ୍ର ଦ୍ୱାରା ମଧ୍ୟ ତୁମକୁ ବହୁତ ସାହାଯ୍ୟ ମିଳିବ ତୁମେ ବହୁତ ଭଲ ଭାବରେ କାହାକୁ ବୁଝାଇ ପାରିବ ତାହା ହେଲା ହଟ୍ଟ ଯୋଗ ଏହା ହେଲା ରାଜଯୋଗ ଦୁନିଆର ଗୁରୁମାନେ ତ ଏହି ରାଜଯୋଗ ଶିଖାଇ ପାରିବେ ନାହିଁ ଆମେମାନେ ବେହଦର ସନ୍ନ୍ୟାସୀ ଅଟୁ ସନ୍ନ୍ୟାସର ଅର୍ଥ ହିଁ ହେଉଛି ପାଞ୍ଚ ବିକାର ସନ୍ନ୍ୟାସ ସେମାନେ ଜଙ୍ଗଲକୁ ଯାଇ ପବିତ୍ର ହେଉଛନ୍ତି ଆମେ ଗୃହସ୍ଥ ବ୍ୟବହାରରେ ରହି କମଳପୁଷ୍ପ ସମାନ ପବିତ୍ର ରହୁଛୁ ସେଥିପାଇଁ ଏହି ଅଳଙ୍କାର ବିଷ୍ଣୁଙ୍କ ହାତରେ ଦେଖାଇଛନ୍ତି ଆମେ ଏହିଭଳି ହେଉଛୁ ବୁଝାଇବା ପାଇଁ ବହୁତ ଚତୁରତା ଦରକାର ବାବା ମଧ୍ୟ ଚତୁର ଅଟନ୍ତି ନା ତୁମକୁ ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ ତୁମର ମିଜାଜ ମାନା ସ୍ୱଭାବ ବହୁତ ମିଠା ହେବା ଦରକାର ବାବାଙ୍କର ମିଜାଜକୁ ଦେଖ କେତେ ମଧୁର ଅଟେ ଯଦିଓ ତାଙ୍କୁ କାଳମାନଙ୍କର କାଳ ମଧ୍ୟ କହୁଛନ୍ତି କିନ୍ତୁ ସିଏ କ'ଣ କଠୋର ଅଟନ୍ତି କି ସିଏ ତ ବୁଝାଉଛନ୍ତି ଯେ ମୁଁ ଆସି ସମସ୍ତଙ୍କୁ ନେଇଯାଉଛି ଏଥିରେ ଡରିବାର ତ କୌଣସି କଥା ନାହିଁ ତୁମକୁ ଶ୍ରୀମତ ଆଧାରରେ ଫୁଲ ପରି ହେବାର ଅଛି ତୁମେ ସବୁ ଆତ୍ମାମାନଙ୍କୁ ମଧ୍ୟ ପୁରୁଣା ଶରୀରରୁ ମୁକ୍ତ କରି ଘରକୁ ନେଇଯିବ ଡ୍ରାମା ଅନୁସାରେ ତୁମକୁ ଯିବାକୁ ହିଁ ହେବ ତୁମକୁ ମୁଁ ଏବେ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମକୁ ଆଉ ମନସ୍ଥାପ କରିବାକୁ ପଡ଼ିବ ନାହିଁ ପୁଣି ତୁମ ସମସ୍ତଙ୍କୁ ମୋ ସାଥିରେ ନେଇଯିବି ଏ କଥା ବି ବତାଇବେ ଯେ କିପରି ଯାଉଛନ୍ତି କିଏ କିଏ ରହୁଛନ୍ତି ଆଗକୁ ସମୟ ନିକଟତର ହେଲେ ସବୁ ବତାଇବେ ଏଠାରେ ଥିବା ଯାଏ ନୂଆ ନୂଆ ଯୁକ୍ତି ସବୁ ବୁଝାଇ ଚାଲିବେ ବାବାଙ୍କର ନିର୍ଦ୍ଦେଶ ମାନି ଚଳିଲେ ବାବାଙ୍କୁ ଖୁସି ଲାଗିଥାଏ ସେବା କରିବା ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ ମିଳିବ ଖୁସିର ନିଶା ଚଢ଼ିବ ବାବା ତ ବହୁତ ଉପାୟମାନ ବତାଉଛନ୍ତି ବଡ଼ ବଡ଼ ଚିତ୍ର ମଧ୍ୟ ତିଆରି କରି ତୁମେ ସେଣ୍ଟରରେ ରଖିପାରିବ ତେବେ ମନୁଷ୍ୟମାନେ ଏହା ଭିତରେ ଥିବା ପ୍ରଭେଦ ଦେଖିପାରିବେ ଆଚ୍ଛା ରାତ୍ରି କ୍ଲାସ୍ ଅଠେଇଶ ମାର୍ଚ୍ଚ ଉଣେଇଶ ଅଠଷଠିର ବାବା ବୁଝାଉଛନ୍ତି ଯେ ଏଭଳି ଅଭ୍ୟାସ କର ଯେପରିକି ଏଠାରେ ସବୁକିଛି ଦେଖି ଅଭିନୟ କରି ବୁଦ୍ଧି ବାବାଙ୍କ ସହିତ ଲାଗିରହୁ ଜାଣିଛୁ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ ଏହି ଦୁନିଆକୁ ଛାଡ଼ି ଆମକୁ ନିଜ ଘରକୁ ଯିବାକୁ ହେବ ଏହି ଖିଆଲ ଆଉ କାହା ବୁଦ୍ଧିରେ ନଥିବ ଆଉ କେହି ବି ଏକଥା ବୁଝିପାରୁନାହାନ୍ତି ସେମାନେ ତ ଭାବୁଛନ୍ତି ଯେ ଏହି ଦୁନିଆ ଏବେ ଆହୁରି ଚାଲିବ ତୁମେ ଜାଣିଛ ଯେ ଏବେ ଆମେ ଆମର ନୂଆ ଦୁନିଆକୁ ଯାଉଛୁ ରାଜଯୋଗ ଶିଖୁଛୁ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସତ୍ୟ ଯୋଗୀ ନୂଆ ଦୁନିଆକୁ ଅଥବା ଅମର ପୁରୀକୁ ଯିବୁ ଏବେ ତୁମେମାନେ ପରିବର୍ତ୍ତନ ହେଉଛ ତୁମେ ଆଶୁରୀ ମନୁଷ୍ୟରୁ ପରିବର୍ତ୍ତିତ ହୋଇ ଦୈବୀ ମନୁଷ୍ୟ ହେଉଛ ବାବା ତୁମକୁ ମନୁଷ୍ୟରୁ ଦେବତା କରୁଛନ୍ତି ଦେବତାମାନଙ୍କ ପାଖରେ ଦୈବୀ ଗୁଣ ରହିଥାଏ ସେମାନେ ବି ମନୁଷ୍ୟ ଅଟନ୍ତି କିନ୍ତୁ ତାଙ୍କ ପାଖରେ ଦୈବୀ ଗୁଣ ଅଛି ଏଠାକାର ମନୁଷ୍ୟମାନଙ୍କ ପାଖରେ ଆଶୁରୀ ଗୁଣ ରହିଛି ତୁମେ ଜାଣିଛ ଯେ ଏହି ଆଶୁରୀ ରାବଣ ରାଜି ଆଉ ରହିବ ନାହିଁ ଏବେ ଆମେ ଦୈବୀ ଗୁଣ ଧାରଣ କରୁଛୁ ଆମର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଯଗବୁଳ ଦ୍ୱାରା ଭୁଛ ନା ନାହିଁ ତାହା ତ ସମସ୍ତେ ନିଜ ନିଜର ଗତିକୁ ଜାଣିଛନ୍ତି ସମସ୍ତ ଦୁର୍ଗତିରୁ ସଦ୍ଗତିକୁ ଆଣିବାକୁ ହେବ ଅରେ ଥାତ୍ ସତ୍ୟ ଯୁଗକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ ସତ୍ୟ ଯୁଗରେ ବିଶ୍ୱର ବାଦ୍ଶାହୀ ରହିଛି ସେଠାରେ ଗୋଟିଏ ହିଁ ରାଜ୍ୟ ହୋଇଥାଏ ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମହାରାଜ ନ ଅଟନ୍ତି ନା

ବିଲକୁଲ ଠିକ ଅର୍ଥ ସହିତ ନମସ୍କାର କରୁଛନ୍ତି ବାବା ଆସି ଅସରନ୍ତି ସୁଖ ଦେଉଛନ୍ତି ଏହି ଜ୍ଞାନ ମଧ୍ୟ ବଡ଼ ଚମତ୍କାର ତୁମର ରାଜତ୍ୱ ମଧ୍ୟ ଚମତ୍କାର ତୁମର ଆତ୍ମା ମଧ୍ୟ ଚମତ୍କାର ରଚୟତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ରହିଛି ତୁମକୁ ନିଜ ଭଳି କରିବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି ଏହା କଳ୍ପୂର୍ବର ପ୍ରତ୍ୟେକଙ୍କର ଭାଗ୍ୟ ଅଟେ ତଥାପି ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି ଏ କଥା କହିପାରିବେ ନାହିଁ ଯେ କିଏ ଆଠରତ୍ନ ହେବେ ଏ କଥା କହିବାର ଡ୍ରାମାରେ ପାର୍ଟ ହିଁ ନାହିଁ ଆଗକୁ ଗଲେ ତୁମ ନିଜର ପାଟକୁ ମଧ୍ୟ ଜାଣିବ ଯିଏ ଯେଉଁଭଳି ପୁରୁଷାର୍ଥ କରିବେ ସିଏ ସେହିପରି ନିଜର ଭାଗ୍ୟ ଗଢିବେ ବାବା ହେଉଛନ୍ତି ରାସ୍ତା ବତାଇବା ବାଲା ତେଣୁ ଯିଏ ଯେତେ ସେହି ଅନୁସାରେ ଚାଲିପାରିବେ ତାଙ୍କୁ ତ ତୁମେ ସୂକ୍ଷ୍ମବର୍ତ୍ତନରେ ଦେଖୁଛ ପ୍ରଜାପିତା ବ୍ରହ୍ମା ଏଠାରେ ସାଥିରେ ବସିଛନ୍ତି ବ୍ରହ୍ମାରୁ ବିଷ୍ଣୁ ହେବା ଗୋଟିଏ ସେକେଣ୍ଡର କାମ ପୁଣି ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ ପାଞ୍ଚ ହଜାର ବର୍ଷ ଲାଗିଥାଏ ବୁଦ୍ଧି ଦ୍ୱାରା ଜଣାପଡ଼ୁଛି ଯେ ବାସ୍ତବରେ ଏହି କଥା ଠିକ୍ ଯଦିଓ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ତ୍ରିମୂର୍ତ୍ତି ଚିତ୍ର ତିଆରି କରୁଛନ୍ତି କିନ୍ତୁ ଏକଥା କେହି ବୁଝୁ ନାହାନ୍ତି ନାମ ମଧ୍ୟ ପ୍ରସିଦ୍ଧ ଅଟେ ଗରିବ ସାଧାରଣ ଆତ୍ମା ମାନେ ହିଁ ପଦ୍ମପତି ହୋଇଥାନ୍ତି ଏଠାକୁ କେହି କଟିପତି ତ ଆସୁନାହାନ୍ତି ପାଞ୍ଚ ସାତ ଲକ୍ଷ ଟଙ୍କା ଥିବା ବାଲାଙ୍କୁ ସାଧାରଣ କହିବା ବର୍ତ୍ତମାନ ସମୟରେ କୋଡିଏ ଚାଳିଶ ହଜାର ଟଙ୍କା ତ କିଛି ବି ନୁହେଁ କେହି କେହି ପଦ୍ମପତି ହୋଇଛନ୍ତି କେବଳ ଗୋଟିଏ ଜନ୍ମ ପାଇଁ ତେବେ ଏମାନେ ଅଳ୍ପ ଜ୍ଞାନ ନେବେ ଏମାନେ ସବୁ କିଛି ସୁହାତ କରିପାରିବେ ନାହିଁ ନା ଯେଉଁମାନେ ପ୍ରଥମେ ଆସିଥିଲେ ସେମାନେ ସବୁକିଛି ସୁହା କରିଦେଇଥିଲେ ତେଣୁ ତୁରନ୍ତ ସମସ୍ତଙ୍କର ପଇସା କାମରେ ଲାଗିଗଲା ଗରିବମାନଙ୍କର ତ କାମରେ ଲାଗିଯାଇଥାଏ ସାହୁକାରମାନଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ସେବା କର ଯଦି ଈଶ୍ୱରୀୟ ସେବା କରିବାର ଅଛି ତେବେ ସେଣ୍ଟର ଖୋଲ ମେହନତ ମଧ୍ୟ କରଣ କର ବାବାଙ୍କୁ ମଧ୍ୟ ଦୀନବନ୍ଧୁ ବୋଲି କୁହାଯାଏ ଭାରତ ଏହି ସମୟରେ ସବୁଠାରୁ ଗରିବ ଅଟେ ଭାରତରେ ହିଁ ସବୁଠାରୁ ଅଧିକ ଜନସଂଖ୍ୟା ରହିଛି କାହିଁକିନା ଆରମ୍ଭରୁ ଆସିଛନ୍ତି ନା ଯେଉଁମାନେ ସ୍ପର୍ଣ୍ଣିମା ଯୁଗରେ ଥିଲେ ସେହିମାନେ ପୁଣି ଲୌହ ଯୁଗରେ ଆସିଛନ୍ତି ଏକଦମ ଗରିବ ହୋଇଯାଇଛନ୍ତି ଖର୍ଚ୍ଚ କରି କରି ସବୁ ଶେଷ କରିଦେଇଛନ୍ତି ବାବା ବୁଝାଉଛନ୍ତି ଏବେ ତୁମେ ପୁଣି ଥରେ ଦେବତା ହେବାକୁ ଯାଉଛ ନିରାକାର ଈଶ୍ୱର ତ ଜଣେ ହିଁ ଅଟନ୍ତି ତେଣୁ ଜଣଙ୍କର ହିଁ ସମର୍ପଣମୟତା ରହିଛି ଅନ୍ୟମାନଙ୍କୁ ବୁଝାଇବା ପାଇଁ ତୁମେ କେତେ ମେହନତ କରୁଛ କେତେ ଚିତ୍ର ତିଆରି କରୁଛ ଆଗକୁ ଗଲେ ଆହୁରି ଭଲ ଭାବରେ ବୁଝିଯିବେ ଡ୍ରାମାର ଟିକ୍ଟିକ୍ ତ ଚାଲିବାରେ ରହିଛି ଏହି ଡ୍ରାମାର ଟିକ୍ ଟିକ୍କୁ ତୁମେମାନେ ଜାଣିଛ ସାରା ଦୁନିଆର ଅଭିନୟ ଅବିକଳ ସଠିକ୍ ଭାବେ ପୁନରାବୃତ୍ତି ହୋଇ ଚାଲିଛି ସେକେଣ୍ଡ ପରେ ସେକେଣ୍ଡ ଚାଲିବାରେ ଲାଗିଛି ବାବା ଏସବୁ କଥା ବୁଝାଉଛନ୍ତି ପୁଣି ମଧ୍ୟ କହୁଛନ୍ତି ମନ ମନା ଭବ ବାବାଙ୍କୁ ୟାଦ କର କେହି ପାଣି ବା ନିଆଁ ଉପରେ ଚାଲି ଯାଉଛନ୍ତି କିନ୍ତୁ ଏହା ଦ୍ୱାରା ଫାଇଦା କ'ଣ ଏହା ଦ୍ଵାରା କ'ଣ ଆୟୁଷ ବଡ଼ ହୋଇଯାଉଛି ଆଚ୍ଛା मीठा मीठा सिकिल थे संतान मान प्रति माता पिता बाप दादा मधुर स्नेह भरा स्मृति एवं सुप्रभात आत्मिक पिता आत्मी संतान मान को, को नमस्ते आम समस्त आत्मिक संतान मान आत्मिक पिता को नमस्ते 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 बाबा शुक्रिया धारणा मुख्य सारांश एक नंबर रे ନିଜର ସ୍ୱଭାବକୁ ବହୁତ ମଧୁର କରିବାକୁ ହେବ ଶ୍ରୀମତ ଆଧାରରେ ବାବାଙ୍କ ଭଳି ସ୍ନେହୀ ହୋଇ ନିଜକୁ ଗୁଲଗୁଲ୍ ମାନେ ଫୁଲ ଭଳି କରିବାକୁ ହେବ ଦୁଇ ନମ୍ଘର ଧାରଣା ନିଜ ଉପରେ ନିଜକୁ ହିଁ କୃପା କରିବାର ଅଛି ନିଜକୁ ସାବଧାନ କରିବା ପାଇଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖିବାର ଅଛି ମିତ୍ର ସମ୍ଭନ୍ଧୀମାନଙ୍କ ଉପରେ ମଧ୍ୟ ଦୟା କରିବାର ଅଛି ଯେ ବାବା ବରଦାନ ଦେଉଛନ୍ତି ତୀର୍ଥସ୍ଥାନର ସ୍କୃତି ଦ୍ୱାରା ସର୍ବପାପରୁ ମୁକ୍ତ ହେଉଥିବା ପୁଣ୍ୟ ଆତ୍ମା ହୁଅ ବରଦାନର ବିସ୍ତାର ବାବା ବତାଉଛନ୍ତି ମଧୁବନ ମହାନ୍ ତୀର୍ଥ ଅଟେ ଭକ୍ତି ମାର୍ଗରେ ମାନ୍ୟତା ରହିଛି ଯେ ତୀର୍ଥସ୍ଥାନକୁ ଯିବା ଦ୍ୱାରା ପାପ ସମାପ୍ତ ହୋଇଯାଏ କିନ୍ତୁ ଏହାର ବାସ୍ତବିକ ଅନୁଭବ ତୁମେମାନେ ବର୍ତ୍ତମାନ ହିଁ କରୁଛ ଯେ ଏହି ମହାନ୍ ତଥାନକୁ ଆସିବା ଦ୍ୱାରା ଆମେ ପୁଣ୍ୟ ଆତ୍ମା ହୋଇଯାଉଛୁ ଏହି ଅନେକ ପ୍ରକାରର ସମସ୍ୟାକୁ ପାର କରାଇଦିଏ ଏହି ସ୍ମୃତି ଏକ ତାାବିଜ୍ ଭଳି ମଧ୍ୟ କାର୍ଯ୍ୟ କରିଥାଏ ପରିସ୍ଥିତି ଯେପରି ବି ହୋଇଥାଉ କିନ୍ତୁ ଏଠିକାର ବାତାବରଣକୁ ମନେ ପକାଇବା ଦ୍ୱାରା ସୁଖ ଶାନ୍ତିର ଝୁଲଣାରେ ଝୁଲିବାକୁ ଲାଗିବ ତେଣୁ ଏହି ଧରଣୀକୁ ଆସିବା ମଧ୍ୟ ବହୁତ ବଡ଼ ଭାଗ୍ୟ ଆଜିର ସ୍ଲୋଗାନ ଯଦି ସର୍ବଦା ଜ୍ଞାନରେ ରମଣ କରୁଥିବା ଜଗି ହେବାକୁ ଚାହୁଁଛ ତେବେ ଜ୍ଞାନ ସହିତ ଅନୁଭବର ମଧ୍ୟ ଅଧିକାରୀ ହୁଅ ଓମ୍ ଶାନ୍ତି